ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶ୍ମା ମିର୍ଜା। ଆଜି ମୋ କବିତାର ଶୀର୍ଷକ ରହିଛି ବାକ୍ୟାଂଶ। ସେ ମୋ ହୃଦୟରେ ଘର ତିଆରି କରି ରହିଛି ମୁକ୍ତ ଭାବେ। ମୁଁ ଜାଣିନାହିଁ ତାଙ୍କ ପ୍ରତି ରହିଛି ଏହା ମୋର ପ୍ରେମ ନା ମୋହ, କିନ୍ତୁ ତୁମ ସହ ଯାହା ଅଛି ତାହା ଅନ୍ୟ କାହା ସହ ନୁହଁ। ମୋ ଭାବନାକୁ ଆକର୍ଷିତ କର ମୋ ପାଇଁ। ତୁମେ ସୁନ୍ଦର, ତୁମେ ଗଭୀର ଓ ତୁମେ ଅନନ୍ୟ। କହିଦିଅ ଯାଇ ତାଙ୍କ ନାମ ମାତ୍ରକେ ମୋ ଆହତ ହୃଦୟକୁ ଆଶ୍ୱସ୍ତି ମିଳେ। ହେ ଚଢ଼େଇମାନେ, ଯାଅ କୁହ କି ତାଙ୍କ ବିନା ମୋ ଅବସ୍ଥା କ'ଣ ବୋଲି। ଯଦି ମିଳିଯାଏ ତାଙ୍କ ଦର୍ଶନ, ଲାଗିବ ଯେପରି ମୁହୂର୍ତ୍ତଟି ପାଦ ଥାପି ରହିଯାଇଛି। ମୁଁ ଏମିତି ଅପେକ୍ଷା କରେ ଯେମିତି ମୋ ଗୋଟିଏ ବାକ୍ୟରେ ପ୍ରେମର ଅନେକ କଥା କହିଦେବି। ତାଙ୍କ ସ୍ପର୍ଶରେ ଯଦି ମୁଁ ଏତେ ବ୍ୟତିବ୍ୟସ୍ତ ହୋଇଯାଏ, ତାଙ୍କ ନିବିଡ଼ ଆଲିଙ୍ଗନରେ ତ ମୋ ଅବସ୍ଥା ଶୋଚନୀୟ ହୋଇଯିବ ନିଶ୍ଚିତ। ଆମ ଦୁହିଁଙ୍କ ଭଲ ପାଇବାରେ ଅଛି କେବଳ ନୀରବତା ହିଁ ନୀରବତା। ଜାଣିଛ, ମୁଁ ଯେଉଁଦିନ ତୁମକୁ ଆଖି ଭରି ଦେଖିନେବି ନା, ମୋ ପାଖେ ଶବ୍ଦ ବି ନିଅଣ୍ଟ ପଡ଼ିଯିବ। ବେଳେବେଳେ ମୁଁ ଭାବେ ମୋ ଦ୍ୱାରା କିଛି ଭୁଲ ହେଇଯାଇନି ତ? ଭୁଲ ତ ସମୟ କରେ, ମନ କରେ, ହେଲେ ଏଠି ଆପେ ଆପେ ହୋଇଯାଇଛି। ବଦନାମ ତ ମୁଁ ଖାଲି ଖାଲିଟାରେ ହୋଇ ରହିଛି। ତୁମ କଥା ଭାବି ତୁମ ସହ ହାତ ଧରିବାର ଇଚ୍ଛାକୁ ପ୍ରଶ୍ରୟ ଦେଲେ ବି ମୋ ଦୁନିଆଟା ଅଲଗା ଲାଗେ। ତୁମକୁ ଚାରିଆଡ଼େ ଏତେ ଖୋଜେ ଯେ ମୋ ପାଇଁ ଏହି ରାଜ୍ୟ ବି ଛୋଟ ପଡ଼ିଯାଏ। ଜାଣିଛ, ଯେବେ ତୁମେ ମୋତେ ଡାକିବ, ଲାଗିବ ଯେମିତି ଅତି ନିଜର କେହି ଡାକୁଛି। ଆଉ ହଁ, ସେତେବେଳେ ମୁଁ ମଧ୍ୟ ସ୍ମିତ ହସ ସହ ତୁମକୁ ମିଠା ଆଲିଙ୍ଗନଟେ ଦେବି। ଆନନ୍ଦରେ ମୋ ଦୁଇ ନୟନ ଆସ୍ତେ ଆସ୍ତେ ବୁଜି ହୋଇଯିବ। ଏହି ଅପେକ୍ଷା ତ ମାତ୍ର ଗୋଟିଏ ଦିନର କି ଗୋଟିଏ ମାସର ନୁହେଁ, ଏହା ତ ରହିଛି ବର୍ଷ ବର୍ଷର। ମୋର କେବଳ ଗୋଟିଏ ଇଚ୍ଛା କି ମୁଁ ତୁମର ଗେହ୍ଲିଟିଏ ହୋଇ ତୁମ କୋଡ଼େ ଶାନ୍ତିରେ ଶୋଇବାକୁ ଚାହେଁ। ସେଇ ମୁହୂର୍ତ୍ତ ମୋ ପାଇଁ ଏତେ ମୂଲ୍ୟବାନ ହୋଇଥିବ ଯେ ମୋତେ ଆଉ କିଛି ଲୋଡ଼ା ନଥିବ। ତୁମ ସହ କଥା ନ ହୋଇ ଯେତେ ମୁଁ ଦୁଃଖ ପାଏ, ତୁମ କଥା ଭାବିନେଲେ ବି ଆଖିରୁ ଅଧିକ ଲୁହ ଗଡ଼ାଏ। ଲାଗେ ମୋ ମନ କଥା ଯେତେ ସବୁ ମୋ ଆଖିରୁ ପଢ଼ିନିଅ ତୁମେ। ସେଥିପାଇଁ ବୋଧହୁଏ ମୁଁ ତୁମଠୁ କିଛି ଲୁଚାଇ ପାରେ ନାହିଁ। ଜାଣିପାରେ ନାହିଁ ଯେ ତୁମ ନିସ୍ତବ୍ଧତାରେ ବି କିଛି ମୂର୍ଚ୍ଛନା ଅଛି। ଯେଉଁଦିନ ମୁଁ ତୁମ ଶବ୍ଦ ଶୁଣିନେବି ନା, ସେଦିନ ମନରେ ଅନ୍ୟ ଏକ ତୃପ୍ତି ଥିବ। ଧନ୍ୟବାଦ।